ବିଜେଡ଼ିର ପଶ୍ଚିମ ଅଭିଯାନ ପାର୍ଟ ଟୁ ପ୍ରକଳ୍ପ ଲୋକାର୍ପଣ ନାଁରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। କଳାହାଣ୍ଡି ପରେ ସୁନ୍ଦରଗଡ଼ରେ ଶାସକ ଦଳର ମେଗା ଇଭେଣ୍ଟ। ପଞ୍ଚାୟତ ଜଗିଛନ୍ତି 17 ମନ୍ତ୍ରୀ ଓ 71 ବିଧାୟକ। 120 ସ୍ଥାନରେ କାର୍ଯ୍ୟକ୍ରମର ହେବ ସିଧା ପ୍ରସାରଣ। ରାତି ପାହିଲେ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିପିୟୁଟି ନିକଟରେ ଥିବା ପଡ଼ିଆରେ ପ୍ରସ୍ତୁତ ହୋଇଛି ବିରାଟ ଷ୍ଟେଜ। ପ୍ରାୟ 4000 ଲୋକଙ୍କ ବସିବା ପାଇଁ କରାଯାଇଛି ବ୍ୟବସ୍ଥା। ଏଥିସହ ରାଉରକେଲାର 9 ସ୍ଥାନ ସମେତ ସୁନ୍ଦରଗଡ଼ ଜିଲ୍ଲାର 120 ସ୍ଥାନରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ଉଭୟ ସରକାରୀ କଳ ଓ ଶାସକ ଦଳର ତୁଙ୍ଗ ନେତା। 71 ବିଧାୟକଙ୍କ ସମେତ 17 ମନ୍ତ୍ରୀଙ୍କୁ ଦିଆଯାଇଛି ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଏ ଗସ୍ତ ବେଳେ ନୂଆ ପ୍ରକଳ୍ପ ଶୁଭାରମ୍ଭ ସହ ସରିଥିବା ପ୍ରକଳ୍ପକୁ ଲୋକାର୍ପଣ କରିବେ। ଏ ଅବସରରେ ପ୍ରାୟ 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ସହ ନୂଆ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ଯେଉଁଥିରେ ରହିଛି ବିପିୟୁଟି ପରିସରରେ 15 ଏକର ଜାଗାରେ 20000 ଲୋକ ବସିବା ଭଳି ନିର୍ମାଣ ହେବାକୁ ଥିବା ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ସହ 3985 କୋଟି ଟଙ୍କା ବ୍ୟୟ ଟକଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଏଥିସହ 834 କୋଟି ଟଙ୍କା ବ୍ୟୟ ଟକଳରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ। ଭିତ୍ତିପ୍ରସ୍ତର ଓ ଲୋକାର୍ପଣ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି କ୍ରୀଡ଼ାର ବିକାଶ ଲାଗି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17 ବ୍ଲକରେ ଆଷ୍ଟ୍ରୋ ଟର୍ଫ ହକି ଷ୍ଟାଡିୟମ ନିର୍ମାଣ। କୃଷି କ୍ଷେତ୍ର ଲାଗି 352 କୋଟି ଟଙ୍କାରେ 11 ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ପାନୀୟ ଜଳର ସୁବିଧା ପାଇଁ 12 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଓ 1599 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ। ଶିକ୍ଷା କ୍ଷେତ୍ର ପାଇଁ 10 କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ଏବଂ ଓଡ଼ିଆ ଆଦର୍ଶ ବିଦ୍ୟାଳୟରେ 17 ଛାତ୍ର ନିବାସ ଓ 16 ଛାତ୍ରୀ ନିବାସ ଶିଳାନ୍ୟାସର କାର୍ଯ୍ୟକ୍ରମ। ସବୁ ସେକ୍ଟର ୱେଦର ଇଟ୍ ଇଜ୍ ଅର୍ବାନ ରାଉରକେଲା ପାଇଁ, ୱେଦର ଇଟ୍ ଇଜ୍ ସ୍କିଲ୍ ଡେଭଲପମେଣ୍ଟ, ୱେଦର ଇଟ୍ ଇଜ୍ ୱାଟର ସପ୍ଲାଏ, ୱେଦର ଇଟ୍ ଇଜ୍ ରୋଡ୍ କନେକ୍ଟିଭିଟି, ସବୁ ସେକ୍ଟରର ଆମେ ପ୍ରୋଜେକ୍ଟ ଆମେ ରଖିଛୁ। ସେପଟେ ଏହି ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ଯଥା ପୂର୍ବମ୍ ତଥା ପରମ୍। 2013 ଜୁଲାଇରେ ବୈକୁଣ୍ଠ ଘାଟରେ ମୁଖ୍ୟମନ୍ତ୍ରୀ କରିଥିଲେ କୋଏଲ ବ୍ୟାରେଜ ଏବଂ ନଦୀ କଡ଼ରେ ରିଙ୍ଗ ରୋଡ୍‌ର ଶିଳାନ୍ୟାସ। 6 ବର୍ଷ ପରେ ବି ଯୋଜନା ଫଳକରେ ହିଁ ଅଟକି ରହିଛି। ବାଉଁଶ ପୋଲ ଦେଇ ଏବେ ବି ଯିବା ଆସିବା କରୁଛନ୍ତି ଲୋକେ। 2014 ବାଲୁଘାଟରେ କରାଯାଇଥିଲା ହୋଲସେଲ୍ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ। ଏଥିସହ କୁଅର ମୁଣ୍ଡାରେ ମେଡିକାଲ କଲେଜ ନିର୍ମାଣ ନେଇ କରାଯାଇଥିଲା ଘୋଷଣା, କିନ୍ତୁ ଏବେ ବି ଏହା ବାସ୍ତବ ରୂପ ନେଇନି। 2015 ରାଉରକେଲାରେ ଜାଭିୟର ଇନଷ୍ଟିଚ୍ୟୁଟର ଏକ୍ସଟେନସନ କାଉଣ୍ଟର ଖୋଲାଯିବା ନେଇ ଘୋଷଣା ହେଲା, ହେଲେ ଏହା କେବଳ ଘୋଷଣାରେ ହିଁ ରହିଗଲା। 2019 ବିପିୟୁଟିରେ କନଭର୍ଜାନ୍ସ ସେଣ୍ଟର ନିର୍ମାଣ ପାଇଁ ଘୋଷଣା ହୋଇଥିଲା, ଏକଥା ବି ଅଧୁରା ରହିଗଲା। ସେପରି 10 ବର୍ଷ ତଳେ ଘୋଷଣା ହୋଇଥିଲା ସୁନ୍ଦରଗଡ଼ରେ ଖୋଲିବା ହକି ନର୍ସରୀ। ହକିର ଗଡ଼ରେ ବାହାରିବେ ଆହୁରି ଅନେକ ଅନ୍ତର୍ଜାତୀୟ ହକି ଖେଳାଳି, କିନ୍ତୁ ଏପର୍ଯ୍ୟନ୍ତ କଥା କଥାରେ ହିଁ ରହିଗଲା। ଏମିତି ଅନେକ ପ୍ରକଳ୍ପ କେବଳ ଘୋଷଣାରେ ରହିଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବିତ ଗସ୍ତ ବେଳେ ନୂଆ ପ୍ରକଳ୍ପର ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏମିତି ବହୁତ ମେଗା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତୀତରେ ସେଇ ବାଲୁଘାଟରେ ମଧ୍ୟ ସେଇଠି ମେଡିକାଲ କଲେଜ ଗୋଟେ ହେବ ବୋଲି ସେଇଠି ଶିଳାନ୍ୟାସ କରିଥିଲେ, ସେ ବନ୍ଦ ହୋଇଗଲା। ତା ପୂର୍ବରୁ ଆପଣଙ୍କର ଯେଉଁ କୁଆରମୁଣ୍ଡା ଡାଇରୀ ଫାର୍ମଠାରେ ସେଇଠି ଏଠି ହସ୍ପିଟାଲ ତିଆରି ହେବ, ସେଇଠି ମେଡିକାଲ କଲେଜ ତିଆରି ହେବ ବୋଲି ସେଇଠି ବି ଶିଳାନ୍ୟାସ କରିଥିଲେ, ସେଇଟା ବନ୍ଦ ହେଲା। ତା ବଦଳରେ ଆମ୍ବ ଦେଖେଇକରି ଆମ୍ବଡ଼ା ଦେଖେଇଲା ଭଳି ହାଇଟେକ୍ ମେଡିକାଲ କଲେଜକୁ ନେଇ ଆସିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନର ଗନ୍ଧ ବାରିଛନ୍ତି ବିରୋଧୀ। ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଭୟ ଅଛି। ଗତ ନିର୍ବାଚନରେ ଯେଭଳି ଭାବରେ 5 ସାଂସଦ ଭାରତୀୟ ଜନତା ପାର୍ଟିରେ ଜିତିଲେ, ଜିଲ୍ଲା ପରିଷଦରେ ଯେଭଳି ଫଳ ଠିକ୍ ହେଲା, ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଜିଲ୍ଲା ପରିଷଦ ଅଧିକା ମାତ୍ରାରେ ଜିତେଇଲେ, ଏଇ ନବୀନ ବାବୁଙ୍କୁ ଅସହ୍ୟ ହେଉଥିବା କାରଣରୁ ଆଜି ସାରା ଓଡ଼ିଶା ଗସ୍ତ କରିକି ତାଙ୍କର ପ୍ରଭାବ ବଢ଼େଇବାର ଯେଉଁ ଯୋଜନା କରୁଛନ୍ତି, ଆଉ ବିଜୁ ଜନତା ଦଳର ପ୍ରଭାବ ବଢ଼ିବାର ସମୟ ଆଉ ନାହିଁ। ବିଭିନ୍ନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ ଶୂନ। ତାର ବହୁତ ଉଦାହରଣ ଅଛି। ଇଏ ଖାଲି ପ୍ରକଳ୍ପ ନାଁରେ ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ କାହିଁକି ବିଜେଡ଼ିର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା? ଗତ 2017 ପଞ୍ଚାୟତ ନିର୍ବାଚନ ଓ 2019 ସାଧାରଣ ନିର୍ବାଚନରେ ଶାସକ ଦଳକୁ ପଶ୍ଚିମ ଓଡ଼ିଶାରେ ପରାଜୟର ସ୍ୱାଦ ଚଖାଇଥିଲା ବିଜେପି।
जिला परिषद निर्वाचन में अभूतपूर्व विजय पर लोकसभा समस्त पांचटी जाक आसन हाथेला बीजेपी तेणु आगक पौर पंचायत निर्वाचन थिवारु शासक दल सरकारी खर्च में दलय कार्यक्रम कर भोट बैंक सजाड़ा कहुच्छ। राउरकेलू अमिया भुवनेश्वर प्रदीप्त महापात्र और दिव्यज्योति महांती रिपोर्ट अर्गस न्यूज। एबे निजो मोबाइल रे अर्गस न्यूज रा आप माध्यम रे आपण देखि परिबे लेटेस्ट अपडेट्स आउ लाइव गूगल प्ले स्टोर किबा एप्पल ऐप स्टोर आज ही डाउनलोड करंतु अर्गस न्यूज आप इंस्टॉल करंतु निजो मोबाइल रे बस खबर बे आपण को हाथ पहांता रे आपण भी जोडी होंतु अर्गस सहित अर्गस रो नुआ अपडेट सत्य रो संधान रे अर्गस सबबळे लोकक साथ रे।